ଆସିବା ପରବର୍ତ୍ତୀ ଖବରକୁ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି, 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଡ୍ୟାମ୍ରୁ ଏବେ ପ୍ରତି ସେକେଣ୍ଡରେ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯାଇଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି 618 ଫୁଟ ଟପିଥିଲା ଜଳସ୍ତର। ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଥିଲା। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। ପ୍ରତୀକାତ୍ମକ ଭାବରେ ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଡ୍ୟାମ୍ର 7 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ତେବେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍ରୁ ଏବେ ପ୍ରତି ସେକେଣ୍ଡରେ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି 618 ଫୁଟ ଟପିଥିଲା ଜଳସ୍ତର। ସେପଟେ ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଇଥିଲା। ଏବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଗଲା ହୀରାକୁଦ ଡ୍ୟାମ୍ରେ। 7 ନମ୍ବର ଗେଟ୍ ଖୋଲାଯାଇଛି ଏବଂ ଡ୍ୟାମ୍ରୁ ପ୍ରାୟ 60,000 ଘନଫୁଟ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଚିତ୍ର ଆପଣ ଦେଖୁଛନ୍ତି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି, 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍ରୁ ଏବେ ପ୍ରତି ସେକେଣ୍ଡରେ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ହୀରାକୁଦ ଡ୍ୟାମ୍ ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲାଯାଇଛି, କେତେ ପାଣି ନିଷ୍କାସନ କରାଯାଉଛି ଏବଂ ଆଗକୁ କେତେ ସମୟ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ହଁ, ଦେଖନ୍ତୁ ସିନିତା, ହୀରାକୁଦ ଡ୍ୟାମ୍ର ଗୋଟିଏ ଗେଟ୍, 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଲଗାତାର ଭାବେ ପ୍ରତି ସେକେଣ୍ଡକୁ 15,550 ଘନଫୁଟ ଜଳ ନିଷ୍କାସିତ ହୋଇପାରୁଛି। ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ବାମ ପାଖ ସ୍ପିଲ୍ ୱେର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ କେମିତି ଜଳ ନିଷ୍କାସନ କରାଯାଉଛି ଏବଂ ଏହି ଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି। କିଏ ସେଲ୍ଫିରେ ଫଟୋ ନେଉଛି ତ କିଏ ଏ ମନଲୋଭା ଦୃଶ୍ୟକୁ ଟିକିଏ ଚାହିଁଦେବାକୁ ଚେଷ୍ଟା କରୁଛି। ଆମେ ସିଧାସଳଖ ପ୍ରତିକ୍ରିୟା, କେସା ନଜାରା ହେ, ବହୁତ ଅଚ୍ଛା ନଜାରା ହେ, ବହୁତ ଭଲ ଲାଗୁଛି ଦେଖିକିରି, ମାନେ ନେଚୁରାଲ ମାନେ କିଛି ଜିନିଷ ଏମିତି ଲାଗୁଛି, ବହୁତ ଭଲ ଲାଗୁଛି। ଆପଣ ଦେଖିଥିବେ ଜଗନ୍ନାଥ ଭଗବାନଙ୍କ ସୁନାବେଶ ହୁଏ, ଆଜି ମତେ ଲାଗୁଛି ମହାନଦୀରେ ଆମ ମାଙ୍କ ସୁନାବେଶ ହେଇଛି। ତ ଏଇ ନଜାରାଟା ବର୍ଷରେ ଆମକୁ ବହୁତ ରେୟର ଆଉ ଆମେ ବହୁତ ଗର୍ବ ଅନୁଭୂତି କରୁ, କାହିଁକି ନା ପାଣିଟା ଆମର ଏଇଠୁ ଆମେ ଛାଡୁଛୁ, ଯେଉଁଟା ଆମର ଓଡ଼ିଶାବାସୀଙ୍କୁ ଏଇଟା ପୁଣି ଯିବ ସବୁ ଆଡକୁ, ଏଇଟା ଖତ କ୍ଷେତ ଯିବ ସବୁ, ମାନେ ଏଗ୍ରିକଲଚର ପେପର୍ସ ଆସିବ, ତ ବହୁତ ଭଲ ଲାଗୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ କୋଉଠୁ ଆସିଛନ୍ତି ଦେଖିବା ପାଇଁ, ଆଉ କ'ଣ ଆମେ ଦେବଗଡ଼ ଜିଲ୍ଲା ଟିଙ୍ଗବିରୁ ଆସିଛି, ଆଉ ଏଇଟା ସେକେଣ୍ଡ ଟାଇମ୍ ଦେଖିଲି, ବହୁତ ଭଲ ଲାଗୁଛି। ଏଇ ଟାଇପ୍ର ଦେଖିବା ପାଇଁ ଗୋଟେ ମନରେ ବହୁତ ଉତ୍କଣ୍ଠା ଥିଲା, ସେଥିପାଇଁ ଦେଖି ଆସିଛି, ଆଉ ବହୁତ ଭଲ ବି ଲାଗୁଛି। ଯିଏ ଯେଉଁଠି ଯେତେ ଦୂରରୁ ଥିଲେ ବି ମଧ୍ୟ ଗୋଟିଏ ଆସିକି ଟିକେ ଦେଖିଦେବା ପାଇଁ ତାଙ୍କର ଇଚ୍ଛା ଥିବାରୁ ଜିଲ୍ଲା ବାହାରୁ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ କହିବା କଥା ହେଉଛି ଦୃଶ୍ୟ ନିଆରା। ଏବଂ ଆପଣ ଯେମିତି ପଚାରୁଥିଲେ କି ଗୋଟିଏ ଗେଟ୍ ଖୋଲାଯାଇଛି, କେତେ ସମୟ ପାଇଁ ଖୋଲାଯିବ, ବର୍ତ୍ତମାନ ଆଜି ଗୋଟିଏ ଗେଟ୍ ଖୋଲାଯାଇଛି, 7 ନମ୍ବର ସ୍ଲୁଇସ୍ ଗେଟ୍ରୁ 15,550 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଏହା ଦିନ 3ଟା ପର୍ଯ୍ୟନ୍ତ ଖୋଲାଯିବ, 3ଟା ପରେ ପୁଣି ବନ୍ଦ କରିଦିଆଯିବ ଯାହା ସୂଚନା ରହିଛି ଆମ ପାଖରେ, 3ଟା ପରେ ପୁଣି ବନ୍ଦ କରାଯିବ, କିନ୍ତୁ ଆସନ୍ତାକାଲି ପୁଣି ଆବଶ୍ୟକ ହେଲେ ଗେଟ୍ ଖୋଲାଯାଇପାରେ। ହୀରାକୁଦ ଜଳଭଣ୍ଡାର ଯେହେତୁ ଯେଉଁ ଜଳ ପରିଚାଳନା କରାଯାଇଥାଏ, ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରିଛି ଜଳଭଣ୍ଡାରକୁ ଏବଂ ତଳ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ଦେଖି ହିଁ ଜଳ ପରିଚାଳନା କରାଯାଇଥାଏ ଏବଂ ସେହି ଅନୁସାରେ ଯେହେତୁ ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲାଯାଇଛି, ଏହାପରେ କେତୋଟି ଗେଟ୍ ଖୋଲାଯିବ ନା ବନ୍ଦ କରାଯିବ ତାହା ସନ୍ଧ୍ୟାରେ ହିଁ ନିଷ୍ପତ୍ତି ନିଆଯିବ, ଆଉ ଦରକାର ହେଲେ ଆସନ୍ତାକାଲି ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। ତେବେ ଏ ନିଆରା ଦୃଶ୍ୟ ଦେଖିବା ପାଇଁ ଆଜି ଗୋଟିଏ ଦିନ ସୁଯୋଗ ମିଳିଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଦୂରଦୂରାନ୍ତରୁ ଆସି ପହଞ୍ଚୁଛନ୍ତି, ସେମାନଙ୍କର ଆସି ଏଠି କିଏ ଫଟୋ ଟିକେ ଉଠାଇ ଦେଉଛି ତ କିଏ ଆସି ଟିକେ ଦେଖିଦେଉଛି, କେତେ କେତେ ମଜା ଲାଗୁଛି? ଆଜ୍ଞା, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବରଗଡ଼ ପଦମପୁରରୁ ଆସିଛେ, ଦେଖିବାର ଲାଗି ବହୁତ
चेष्टा करी ए बर्ष देखिपारि फास्ट रु भल लगला आ मत बहुत खुश लगुचे आ गोटे गेट खुला है कैसे दृश्य दिशुचे आ दुई तीन टा गेट खुली देखे के दृश्य दिशी था लगे बहुत खुश खुश लगुचे सर किए देवगढ़ किए बरगढ़ जल भंडार जल निष्कासन दृश्य गोटे निरा दृश्य वर्षक थे पर्यटक देखा मिलता है आम बहुत भाग्यवान जे संबलपुर हीराकुद डैम टा अच्छे आमके देखवार के मिलुचे तो इटा इतानु बड़ आउ किछि हे ना पारे कारण कि सब बहुत लोग अच्छा जाके सब देखवार के नाम लेकिन हमें देखवार लगी पाउछु बहुत बहुत खुशी लागजे मैडम कि पूरा रिम रिम वर्षा हला पर के अनुभूति पूरा पवन बिरो वेग भी बढ़ी जाइछि वर्षा भलिया अनुभव होउछि आउ जल रो ए जो प्रथम बन्या जल मु केबे देखि नथिली एमति डैम छाडी बार तो बहुत थोर देखिछि एमती कि गोटे वर्ष सबूक मानने गेट खुला है से वर्ष भी मुझे देखी कि गोटे अलग अनुभूति फास्ट प्रथम बना जल छाड़बार गोटे गेट खोली आठ तलू ठिया देखुची जिते बड़े मुलर शक्ति केते से भयानक तार भी शक्ति दरकार पड़े से अनुभव कर भय भी जात हो भयंकर दिशुचे कि मन मन सुंदर तृप्ति अवसाद ना जिते देखुले नुआ दिशु थी भयंकर भी दिशुची एवं मनोरम भी दिशुची जिते जल निष्कासन गोटे सेकेंड में जेहेतु 15,550 घनफुट जल निष्कासित हो तेणुक से पाखे पर्यटक टीए भयंकर लगुले पुणी मनोरम लागू जेहेतु से जो जल रेणु जल कण आसी पहुँचुची और पवन में आसी पुणी शरीर में पड़ुची से जो दृश्य से दृश्य जी अनुभव करुची जी आसी से देखुची से ही जानी गोटे गेट खोली पर्यटक मैंने आवर्ष नुहे प्रति वर्ष हीराकुद प्रथम बन्या जल निष्कासन समय रे अनेक दूर दूरांतर लोक माने आसंती एवं ए दृश्य देखिथांती एवं निजर मोबाइल फोन रे दृश्य रो दृश्य को निज कैमरा रे मध्य ए फोटो को कैद करंती बहुत बहुत धन्यवाद हीराकुद डैम परिसर थिला प्रतिनिधि त्रिविक्रम प्रधान सविशेष हमको ए संबंधी अधिक हमको सूचना दोथिले तेरे राज्य में वर्षा और बन्या स्थित संपर्क में सूचना देखते स्वतंत्र रिलीफ कमिश्नर बलांगीर सदर ब्लक में सर्वाधिक 555 मिलीमिटर वर्षा रेकर्ड होई सदरटी ब्लक में 100 रु 200 मिलीमिटर वर्षा रेकर्ड कर सारा राज्य में 3.4% अधिक वर्षा रेकर्ड होई 8 जिले में स्वाभाविक ठारु अधिक वर्षा होई 15 जिले में स्वाभाविक और 7 जिले में नियंटिया वर्षा होई बलांगीर में परिस्थिति में सुधार आसुची बन्यारे एपर्यंत कौनसी मृताहत होइथिबा खबर नथिबा एसआरसी कहिछन्ति बन्या प्रभावित अंचल रे 15 ओड्राफ एवं 3 एनडीआरएफ टीम मुतन होइछन्ति वर्तमान सुधा 50,000 लोकंकु स्थानांतरित करा जायछि 124 रिलीफ केन्द्र रे लोकंकु रखा जायछि पश्चिम ओडिसा रे रेल सेवा प्रभावित होइछि परिस्थितिर जो सविशेष जदि रिपोर्ट देखा ताले बलांगीर बौद्ध कलाहांडी नुआपड़ा सुवर्णपुर बरगढ़ एवं कंधमाल जिलार 19 ब्लक लोक मैंने प्रभावित होती से 134 गाँ रही 6 अर्बन लोकल बॉडी रही प्राय 2,00,000 लोक प्रभावित होती प्राय 50,000 लोकंकु आमको स्थानांतरित करिया पड़ी एवं 124 रिलीफ केन्द्र कार्य करुचे एवं जेहेतु वर्षा पानी कमिलानी तेणु रास्ता गुड़िक मध्य क्लियर हलानी बलांगीर जिलापालंकर सूचना अनुसार जो विभिन्न अंचल रु पानी रिसीव कर जायछि एवं म्युनिसिपालिटी अथॉरिटी एवं आपणकर फायर टीम विभिन्न जगह गच्छ सफा करछन्ति एवं सेथिरे ओड्राफ एवं एनडीआरएफ यूनिट मध्य सहायता करछन्ति वर्तमान म्युनिसिपालिटी एरिया रे 14,000 लोक मानंकु रिलीफ केन्द्र रखा जायछि एवं विशेष भाव में क्षतिग्रस्त होती जो मैंने कि सरकारी जगह को एनक्रोच करके प्राय 8,000 खंडे लोक एवं जो मानक व्यवस्था कर छड़ा तुसरा गुड़बेला और पुईतला अंचल जेहेतु वर्षा पा कमी पानी रिसीव कर तेणु परिस्थिति स्वाभाविक हे 200 रु 300 जो लोक आम विभिन्न स्कूल और अन्न्य थैथान केन्द्र थे सेमाने मध्य परिस्थिति सामान्य हबारु सेमाने मध्य घर को फेरी हीराकुद छड़ा जायछि चलित वर्षर प्रथम बन्या जल एहा 36 घंटा परे मुंडळी रे पहुंचिव एहा कुनी आतंकित न हेबाकु परामर्श देछंती जल संपद विभाग प्रमुख सचिव प्रदीप जेना
ମହାନଦୀରେ ସେଭଳି କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ତେଲ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ସାଙ୍କେତିକ ଭାବରେ ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯାଇଛି। ମହାନଦୀର ତଳମୁଣ୍ଡରେ ଯେଭଳି ବେଶୀ ପ୍ରଭାବିତ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା। ଗତକାଲି ସୋନପୁର ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 12ଟାରୁ ଖଇରମାଳରେ ଜଳପ୍ରବାହ ହ୍ରାସ ପାଇଛି। ଏବେ ସେଠାରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆସୁଥିବା ପାଣି ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡଳୀରେ ବନ୍ୟା ଜଳରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ। ଆମେ କଟକ ମୁଣ୍ଡୁଳିଠି 10.5 ଲକ୍ଷରୁ 11 ଲକ୍ଷ ଭିତରେ ମ୍ୟାକ୍ସିମମ୍ ଫ୍ଲଡ଼ଟା ପାଇବୁ। ମେବି 10.5 ଲକ୍ଷ ଭିତରେ ବି ଲିମିଟ୍ ହେଇଯାଇପାରେ। ମାନେ ତାର ଇଏଟା ହେଉଛି ଖଇରମାଳଠୁ ମୁଣ୍ଡୁଳି ଆସିବା ପାଇଁ, ମାନେ ଖଇରମାଳରୁ ବଡ଼ମୁଳ 12 ଘଣ୍ଟା, ବଡ଼ମୁଳରୁ ମୁଣ୍ଡୁଳି 12ରୁ 18 ଘଣ୍ଟା, ତା ମାନେ 24ରୁ 30 ଘଣ୍ଟା ତା ଟାଇମ୍ଟା। ତେଣୁ ଯେହେତୁ ଏଇଟା ହାଇ ଫ୍ଲଡ଼ ସିଚୁଏସନ୍ ଅଛି, 25-27 ଘଣ୍ଟା ଭିତରେ ପଳାଇଆସିବ। ତେଣୁ କାଲି ଯଦି ରାତି ଗୋଟାଏ ରାତି 11ଟାରେ ହେଇଥିଲା, ତେଣୁ ଆମେ ଏକ୍ସପେକ୍ଟ କରିବା ଆଜି ରାତି 12ଟା ଗୋଟାଏ ବେଳକୁ ପିକ୍ ଫ୍ଲଡ଼ଟା ପାସ୍ କରିବା ଆରମ୍ଭ କରିବ, ଯେଉଁଟା 6 ଘଣ୍ଟା ଖଣ୍ଡେ ରହିବ, ମୁଣ୍ଡୁଳିଠି ରହିବ। ଯେଉଁ ହିସାବ କରିଥିଲୁ ହୀରାକୁଦ ଗେଟ୍ ଆଜି ଆମେ ଏନି ଟାଇମ୍ ଆଫ୍ଟର 11 AM ଖୋଲିବୁ, କିନ୍ତୁ ଯେହେତୁ ବର୍ତ୍ତମାନ ତେଲ ନଦୀ ପଟରୁ ଏତେ ବନ୍ୟା ଜଳ ଆସିଛି, ତେଣୁ ଆମେ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ଫ୍ଲଡ଼ କଣ୍ଟ୍ରୋଲ ଷ୍ଟ୍ରାଟେଜି ଆମେ ଟିକିଏ ଚେଞ୍ଜ କରିଛୁ। ଆଜି ତାକୁ ଆମେ ଆଉ ଖାଲି ସାଙ୍କେତିକ ଭାବେ ଖୋଲିବୁ, ଗୋଟିଏ ଗେଟ୍ ଖାଲି ଅଳ୍ପ 2-3 ଘଣ୍ଟା ଭିତରେ ବନ୍ଦ କରିଦେବୁ। ଏବଂ କାଲି ଯେତେବେଳେ ଖଇରମାଳଠି ସ୍ତର 5 ଲକ୍ଷକୁ ଖସି ଆସିବ, ତାପରେ ଆମେ ଗେଟ୍ ଖୋଲିବା କଥା ଚିନ୍ତା କରିବୁ। ତେଣୁ ହୁଏତ ଆସନ୍ତାକାଲି ଖୋଲିପାରୁ, ଆଉ ଆମେ ଏମିତି ଆଡ଼ଜଷ୍ଟ କରିବୁ ଯାହାଫଳରେ ମାନେ 6-7 ଲକ୍ଷରୁ ଅଧିକ ଯେମିତି ଫ୍ଲଡ଼ ୱାଟର ପାସ୍ କରିବ ନାହିଁ ହୀରାକୁଦ ପାଣି ଆସିଲା ବେଳକୁ। ସୋ ଦ୍ୟାଟ୍ ସେଇଟା ହେଉଛି ଆମର ଉଦ୍ଦେଶ୍ୟ ରହିବ। ହଁ, ବର୍ତ୍ତମାନ ତେଲ ନଦୀରେ ପାଣି, ତେଲ ନଦୀର କଣ୍ଟ୍ରିବ୍ୟୁସନ୍ 5 ଲକ୍ଷ 75 ହଜାର ପଳାଇ ଆସିଲାଣି, 5 ଲକ୍ଷ 75 ହଜାର କ୍ୟୁସେକ୍। ତେଣୁ ତେଲ ନଦୀର ଜଳସ୍ତର କମୁଛି, ତେଣୁ ଆମେ ଆଶା କରୁଛୁ ଏଠି ଆସନ୍ତାକାଲି ଦିନ 10ଟା ବେଳକୁ ପିକ୍ ଫ୍ଲଡ଼ ପଳାଇବ। ତେଣୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ଆମେ ସେଇ 6 ଲକ୍ଷ ଲେବୁଲ୍କୁ ବି ପଳାଇ ଆସିପାରିବା, 6 ଲକ୍ଷ 7 ଲକ୍ଷ ଲେବୁଲ୍କୁ ପଳାଇ ଆସିଯିବା। ଆମେ ଆମର କଣ୍ଟ୍ରୋଲ ପଏଣ୍ଟଟା ହେଉଛି ଖଇରମାଳ, କାରଣ ହୀରାକୁଦରୁ ଯେତେବେଳେ ଆମେ ପାଣି ଛାଡ଼ୁ ସେ ହୀରାକୁଦରୁ ଖଇରମାଳକୁ ଆସିବା ପାଇଁ 12 ଘଣ୍ଟା ଲାଗିବ। ଓକେ, ତେଣୁ ଖଇରମାଳରେ ଯଦି 5 ଲକ୍ଷ କ୍ୟୁସେକ୍ ହେଉଥିବ, ଆମେ ପାଣି ସେଠୁ ଛାଡ଼ୁ, ସେ ପାଣି ଏଠି ପହଞ୍ଚିଲା ବେଳକୁ ଏଇଟା 4 ଲକ୍ଷକୁ ହେଇଯାଇଥିବ। ତେଣୁ ସେଠି ଯଦି ଆମେ 5 ଲକ୍ଷ ଛାଡ଼ିବୁ କି 2 ଲକ୍ଷ ଛାଡ଼ିବୁ, ସେ ଅନୁସାରେ 6 ଲକ୍ଷରୁ ଅଧିକ ହେବ ନାହିଁ। ସୋ ତାକୁ ଆମେ ୱାର୍କଆଉଟ୍ କରିକି ହିସାବ କରିକି ଏମିତି ଦେଖିବୁ ଯେମିତି ଆମେ ମୁଣ୍ଡୁଳିଠି 6-7 ଲକ୍ଷ 6 ଲକ୍ଷ 6.5 ଲକ୍ଷ ଭିତରେ ପାଣି ଯେମିତି ଆମେ ସବୁ ରଖିବୁ।